କବିତା ଅଧୁରା କାହାଣୀ, କବି ବିଜୟ କୁମାର ମୁଦୁଲି। ମତେ ଅଭିମନ୍ୟୁ ପରି ସଜେଇ ଦିଆଗଲା, ଶୁଣେଇ ଦିଆଗଲା ଅଧୁରା କାହାଣୀ, ଓ ପଠେଇ ଦିଆଗଲା ଚକ୍ରବ୍ୟୂହକୁ। ଜିତାପଟର ସଂକଳ୍ପ ନେଇ ଯେଉଁମାନଙ୍କୁ ସାମ୍ନା କଲି, ସେମାନଙ୍କ ହାତରେ ଥିଲା ଗଦାବର୍ଚ୍ଛା ଗୁଳିଗୁଳା, ଖଡ଼ଗ ଓ ଧନୁତୀର ଶୁଭୁଥିଲା ଅଟ୍ଟହାସ୍ୟ ରେରେକାର। ବାରୁଦ ଗନ୍ଧରେ ହେଲି ଅସ୍ତବ୍ୟସ୍ତ, ଚିହ୍ନା ଅଚିହ୍ନା ନିଜ ପର, ଏସବୁ ସମ୍ପର୍କ ମରିଚିକାର ଜଳ ପରି ପ୍ରହେଳିକା ଥିଲା। ରକ୍ତାକ୍ତ ହେଲି ମୁଁ ସ୍ମରଣ କରି ମୋ ମଗଜରେ ଥିବା କାହାଣୀକୁ, ଚେଷ୍ଟା କଲି ବାହାରି ଆସିବାକୁ ଚକ୍ରବ୍ୟୂହରୁ, ହେଲେ ପାରିଲି କେଉଁଠୁ। ଦେଖିଲି ପାଦ ତଳେ ମାଟି ନାହିଁ, ଆକାଶଟା ଛିଣ୍ଡି ପଡ଼ିଛି ପଡ଼ୁଛି ମୋହରେ ଓ ଆବେଗରେ, ମୋ ବିକଳ ଚିତ୍କାରରେ ବିଗତ ସ୍ମୃତିର ଅନ୍ଧାରରେ। ସୂର୍ଯ୍ୟ ପଶ୍ଚିମ ଆକାଶରେ ଚେତା ହରାଇ ଢଳିଯିବା ପରି ମୃତ୍ୟୁର ଦ୍ୱାର ଦେଶରେ ପହଞ୍ଚି ସାରିଥିଲେ ବି ମୋ ସ୍ମୃତିକୁ ମୁଁ ସାଉଁଠୁଥିଲି, ଯେଉଁ ସ୍ମୃତି ମାଛ ସାପ କଙ୍କଡ଼ା ଓ ବେଙ୍ଗମାନଙ୍କୁ ଶିକାର କରିଥିଲା, ପଙ୍କ କାଦୁଅ ବିଲବଣ ଓ ପାହାଡ଼ ଛାତି ଚିରି ଅକ୍ଲେଶରେ ବାହାରି ଆସୁଥିଲା ହସି ହସି ଜିତାପଟ ନେଇ। ଏସବୁର ଅଭିଜ୍ଞତା ମୋତେ ମୁକ୍ତିର ପଥ ଦେଖେଇ ପାରିଲାନି କି ପାରିଲାନି ମୁକ୍ତ କରି ମୋତେ କୁହାଯାଇଥିବା ଅଧୁରା କାହାଣୀ। ଅବୈଧ ସନ୍ତାନ ତାର ପରିଚୟ ଖୋଜିବା ପରି, ଆକାଶର ଭସା ବାଦଲର ଠିକଣା ନଥିବା ପରି, ଅସଂଖ୍ୟ ନକ୍ଷତ୍ର ସନ୍ଧିରେ ଦିକ୍ ଦିକ୍ ଜଳୁଥିବା ତାରାଟି ତାର ନାମକରଣକୁ କାଳ କାଳ ଧରି ଅପେକ୍ଷା କରିଥିବା ପରି, ମୋ ପରିଚୟ ସଠିକରୁ ଜୁଇରେ ଜଳିଥିବା ଅଧାପୋଡ଼ା ଶବ ପରି ଅଧୁରା କାହାଣୀ, ଅଧାପୋଡ଼ା ଶବ ପରି ଅଧୁରା କାହାଣୀ। ଧନ୍ୟବାଦ।